ନିକଟରେ ଆକ୍ଟ୍ରେସ୍ ମଡେଲ୍ ଇଶା ଗୁପ୍ତାଙ୍କୁ ବାନ୍ଦ୍ରା ଜିମ୍ଠାରେ ଦେଖିବାକୁ ମିଳିଥିଲା। ଆଉଟ୍ଫିଟ୍ ଉପରେ କହିବାକୁ ଗଲେ ସେ ଏକ ଗ୍ରେ ଟ୍ରାକ୍ ପ୍ୟାଣ୍ଟ, ଗ୍ରେ ଓ ହ୍ୱାଇଟ୍ ଚେକ୍ ଟପ୍ରେ ବେଶ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ଇଶା ଅଭିନୟ କ୍ୟାରିୟର ପୂର୍ବରୁ ଫେମିନା ମିସ୍ ଇଣ୍ଡିଆ କଣ୍ଟେଷ୍ଟେଣ୍ଟରେ ଅଂଶଗ୍ରହଣ କରିଥିଲେ। ପରେ 2007ରେ ସେ ମିସ୍ ଫଟୋଜେନିକ୍ ଓ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟାଇଟଲ୍ ଜିତିଥିଲେ। ତାଙ୍କର ଗ୍ଲାମର ପାଇଁ ସେ କିଙ୍ଗଫିସର କ୍ୟାଲେଣ୍ଡରରେ 2010ରେ ସ୍ଥାନ ପାଇଥିଲେ। ପରେ 2012ର ମହେଶ ଭଟ୍ଟ ନିର୍ଦ୍ଦେଶିତ ଜନ୍ନତ 2ରେ ଇମ୍ରାନ୍ ହାସ୍ମୀ ଅପୋଜିଟ୍ ଲିଡ୍ ରୋଲ୍ ଭାବେ ବଲିଉଡ୍ ଡେବ୍ୟୁ କରିଥିଲେ, ଯେଉଁଥିରେ ତାଙ୍କର ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ ଏବଂ ଫିଲ୍ମଟି 43 କୋଟି ଆୟ କରି ବକ୍ସ ଅଫିସରେ ବେଶ୍ ସଫଳତା ପାଇଥିଲା। ସେହି ବର୍ଷ ବିକ୍ରମ ଭଟ୍ଟଙ୍କ ନିର୍ଦ୍ଦେଶିତ ହରର ଥ୍ରୀଲର ଫିଲ୍ମ ରାଜ 3D ଦେଖିବାକୁ ମିଳିଥିଲା। ଏବଂ ପରେ ପଲିଟିକାଲ ଆକ୍ସନ ଥ୍ରୀଲର ଫିଲ୍ମ ବ୍ୟାକ୍ରା ଭ୍ୟୁରେ ଏକ ପୋଲିସ ଚରିତ୍ରରେ ନଜର ଆସିଥିଲେ। 2013ର ଫିଲ୍ମ ଗୋରୀ ତେରେ ପ୍ୟାର ମେରେ ଧତ୍ତେରୀ କେ ଆଇଟମ୍ ନମ୍ବରରେ ସ୍ପେଶିଆଲ ଆପିୟରାନ୍ସ କରିଥିଲେ। ପରେ 2014ର କମେଡି ଫିଲ୍ମ ହମସକଲ୍ସରେ ତାଙ୍କର ଅଭିନୟ ଦେଖିବାକୁ ମିଳିଥିଲା। ଏହାସହ ସେ ରୁସ୍ତମ, କମାଣ୍ଡୋ 2, ବାଦଶାହ, ଟୋଟାଲ ଧମାଲ ଭଳି ଫିଲ୍ମରେ ନିଜର ଚମତ୍କାରିତା ଦେଖାଇ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ଏହିପରି ଭାବେ ସେ ସଫଳ ଫିଲ୍ମ ଦେଇ ଆସୁଛନ୍ତି। ଏୟାରପୋର୍ଟଠାରେ ସେ ନିଜର ନୂଆ ୱେବ୍ ସିରିଜ୍ ନକାବ୍ର ଟ୍ରେଲର ଲଞ୍ଚ ହୋଇସାରିଛି ବୋଲି କହିଥିଲେ, ଯେଉଁଥିରେ ଏକ ପୋଲିସ ଭୂମିକାରେ ସେ ନଜର ଆସିଛନ୍ତି ଓ ଆଗାମୀ ଦିନରେ ତାଙ୍କର ଦେଶୀ ମ୍ୟାଜିକ୍ ହେରାଫେରି 3 ଆସିବାକୁ ଯାଉଛି। ତେବେ ସେଥିରେ ସେ ଫ୍ୟାନ୍ମାନଙ୍କ ପାଇଁ କ'ଣ ଭେଟି ରଖିଛନ୍ତି ତାକୁ ଅପେକ୍ଷା।